ଧାରଣାରୁ ଉଠିଲେ ଭିନ୍ନକ୍ଷମ ଯୁବକ। ରାଜ୍ୟ ଭିନ୍ନକ୍ଷମ ଆୟୋଗର ଆୟୁକ୍ତ ସୁଲୋଚନା ଦାସଙ୍କର ସହ ଆଲୋଚନା ପରେ ଧାରଣାରୁ ଉଠିଛନ୍ତି ଗଞ୍ଜାମ ଜିଲ୍ଲାର ସୁନୀଲ କୁମାର ଦାସ। ସୁନୀଲ ଏକ ଅଭିଯୋଗ 2018 ମସିହାରେ କରିଥିବା ବେଳେ 2020 ଯାଏଁ ତାହା ସମାଧାନ ହୋଇନଥିଲା, ଯାହାର ପ୍ରତିବାଦରେ ସେ ଧାରଣା ଦେଇଥିଲେ। ଗୋଟିଏ ମାସ ଭିତରେ ତାଙ୍କୁ ରାଶି ପ୍ରଦାନ ନ କରାଗଲେ ପୁଣି ଥରେ ଧାରଣାରେ ବସିବା ପାଇଁ ଚେତାବନୀ ଦେଇ ଉଠିଛନ୍ତି ସୁନୀଲ। 2018 ମସିହାରୁ ଆୟୁକ୍ତଙ୍କୁ ମୁଁ 18 ଗୋଟେ, 19 ଗୋଟେ, 20 ଗୋଟେ ତିନିଟା କେସ୍ ଦେଇଥିଲି, ଯାହାକି କେସ୍ରେ ଥିଲା ସରକାରୀ ଏବଂ ବେସରକାରୀ ବସ୍ରେ ଆମର ଭିନ୍ନକ୍ଷମ ପାଇଁ ଯାହା ସଂରକ୍ଷଣ ବ୍ୟବସ୍ଥା ଅଛି ସେଇଟା କୌଣସି ବସ୍ ଦେଉନାହାନ୍ତି। ସେ ବିଷୟରେ ମୁଁ ଆୟୁକ୍ତଙ୍କୁ ଅଭିଯୋଗ ଦେଇଥିଲି, ଆଉ ଆୟୁକ୍ତ 18 ମସିହାରୁ ଆଜି ଯାଏଁ କୌଣସି ସମାଧାନ କରୁନାହାନ୍ତି। ସିଏ ତାଙ୍କର ଗୋଟିଏ ଚିଠି କରିଦେଉଛନ୍ତି, ରହିଯାଉଛନ୍ତି, ଆଉ ଚିଠିର ଆଧାରରେ କିଏ ରିପ୍ଲାଏ ବି ତାଙ୍କୁ ଦେଉନାହାନ୍ତି। ମୁଁ ଆସି ବୁଝିଛି ବାରମ୍ବାର, ସେ କହିଲେ ମୋର କାମ ମୁଁ ଅର୍ଡ଼ର କଲି, ସରକାରୀ ଡିପାର୍ଟମେଣ୍ଟ ମାନେ କିଏ ମାନିବ ନ ମାନିବ ମୁଁ କିଛି କରିପାରିବି ନାହିଁ।